Next, another example of percentage. In an election, candidate A got 75% of the total valid votes if 15% of the total votes were declared invalid and the total numbers of votes is 560,000. Find the number of valid vote polled in the favor of candidates. ତାହେଲେ ଆମର କ୍ୱେଶ୍ଚନ୍ କ'ଣ କହୁଛି ନା ଜଣେ କ୍ୟାଣ୍ଡିଡେଟ୍ ଏ ସିଏ 75% ଟୋଟାଲ୍ ଭୋଟ୍ର ସିଏ ପାଇଛି ଏବଂ ସେଥିରୁ କ'ଣ ହେଇଛି ନା ଟୋଟାଲ୍ ଭୋଟ୍ରୁ ଆମର 15% ଭୋଟ୍ ହେଉଛି କ'ଣ ନା ଡିକ୍ଲାର୍ ହେଇଛି ଯେ ଇନଭ୍ୟାଲିଡ୍ ବୋଲିକରି ଯଦି ସେଇ ଅଞ୍ଚଳର ଯଦି ଟୋଟାଲ୍ ଭୋଟର୍ ଅଛନ୍ତି 560,000 ତାହେଲେ ସେଇ ଯେଉଁ ଆମର କ୍ୟାଣ୍ଡିଡେଟ୍ ଏ କେତେ ଭ୍ୟାଲିଡ୍ ଭୋଟ୍ ପାଇଛି ସେଇଟାକୁ ଆମକୁ ବାହାର କରିବା ପାଇଁ ପଡ଼ିବ ତାହେଲେ ଆମର କ୍ୱେଶ୍ଚିନ୍ ତୁମେମାନେ ବୁଝିପାରୁଛ ଯେ ଗୋଟେ ଇଲେକ୍ସନ୍ରେ କ୍ୟାଣ୍ଡିଡେଟ୍ ଏ ଜଣେ କ୍ୟାଣ୍ଡିଡେଟ୍ ଏ ତା'ର ନାମ ହେଉଛି ଏ ସିଏ ପାଇଛି 75% ଟୋଟାଲ୍ ଭୋଟ୍ର 75% ସିଏ ପାଇଛି ଏବଂ ଆମର ଯେତିକି ଟୋଟାଲ୍ ଭୋଟ୍ ଭୋଟର୍ ସେଠି ରହିଛନ୍ତି ସେଥିରୁ 15% ଭୋଟ୍ସ ହେଉଛି କ'ଣ ନା ଇନଭ୍ୟାଲିଡ୍ ଡିକ୍ଲାର୍ ହେଇଛି ମାନେ ନାକଚ କରିଦିଆ ହେଇଛି ଯଦି ଟୋଟାଲ୍ ଭୋଟ୍ ପୋଲ୍ଡ ହେଇଥିଲା ଯେ 560,000 ତାହେଲେ କେତେଟା ଭ୍ୟାଲିଡ୍ ଭୋଟ୍ ଆମର କ୍ୟାଣ୍ଡିଡେଟ୍ ଏ ପାଇଛି ଆମର କ୍ୱେଶ୍ଚିନ୍ ଥିଲା ଏଇଆ ତାହେଲେ ବର୍ତ୍ତମାନ ଆମେ ତାକୁ ସଲ୍ଭ କରିବା ଯେ ଆମର କ୍ୱେଶ୍ଚିନ୍ କ'ଣ କହୁଛି ଯେ ଆମର ରହିଲା 560,000 ଭୋଟ୍ ହେଉଛି ଆମର ଟୋଟାଲ୍ ପୋଲିଂ ଭୋଟ୍ ତାହେଲେ ସେଇଥିରୁ ସିଏ ଆମର କେତେଟା ନା 15% ଆମର କ'ଣ ହେଇଛି ନା ଇନଭ୍ୟାଲିଡ୍ ହେଇଛି ତାହେଲେ ଆମର ଭ୍ୟାଲିଡ୍ କେତେଟା ଭୋଟ୍ ରହିଛି ଆମେ ପ୍ରଥମ ଦେଖିବା ତାହେଲେ ଧରାଯାଉ ଯଦି ଆମର 100% ହେଉଛି ଭୋଟ୍ 100%ଟା ହେଉଛି 560,000 ତାହେଲେ ଆମର 15%ଟା କେତେ ହେବ ଆମକୁ ପ୍ରଥମ ଦେଖିବା ଆମର କ୍ୱେଶ୍ଚିନ୍ ଅନୁସାରେ ଏକର୍ଡିଂ ଟୁ କ୍ୱେଶ୍ଚିନ୍ ଯେ ଗିଭେନ୍ ଦେଟ୍ 15% ଅଫ୍ ଦି ଟୋଟାଲ୍ ଭୋଟ୍ସ ୱେୟାର୍ ଇନଭ୍ୟାଲିଡ୍ ଇନଭ୍ୟାଲିଡ୍ ତେଣୁକରି ଆମେ କ'ଣ କରିବା ନା ସୋ ୱି ହେଭ୍ ଯଦି ଆମର 15% ଅଫ୍ ଦି ଟୋଟାଲ୍ ଭୋଟ୍ସ ଏୟାର୍ ଇନଭ୍ୟାଲିଡ୍ ସୋ ୱି ହେଭ୍ ଆମ ପାଖରେ କେତେ ଭ୍ୟାଲିଡ୍ ଭୋଟ୍ ଅଛି ନା 100% ମାଇନସ୍ 15% ଇଜ୍ ଇକ୍ୱାଲ୍ ଟୁ ତୁମର କେତେ ନା 85% ଆମର ଭ୍ୟାଲିଡ୍ ଭୋଟ୍ ଅଛି ତେଣୁକରି ଟୋଟାଲ୍ ଟୋଟାଲ୍ ଭ୍ୟାଲିଡ୍ ଭୋଟ୍ ଇଟ୍ସ ଇକ୍ୱାଲ୍ ଟୁ ତୁମର 85% ତାହେଲେ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ କହୁଛି ଆମର ଟୋଟାଲ୍ ପୋଲିଂ ହେଇଛି ଭୋଟ୍ସ କେତେ ନା 560,000 ତାହେଲେ ସେଇଠୁ ଆମର କେତେ ନା 85% ହେଉଛି ଆମର ଭ୍ୟାଲିଡ୍ ଭୋଟ୍ ତାହେଲେ ଆମର ଭ୍ୟାଲିଡ୍ ଭୋଟ୍ କେତେଟା ଆମେ ପ୍ରଥମ ବାହାର କରିବା ତେଣୁକରି ଟୋଟାଲ୍ ଟୋଟାଲ୍ ନମ୍ବର୍ସ ଅଫ୍ ଭ୍ୟାଲିଡ୍ ଭୋଟ୍ସ ଇଜ୍ ଇକ୍ୱାଲ୍ ଟୁ ଆମର କେତେ 85% ହେଉଛି ଟୋଟାଲ୍ କିନ୍ତୁ ଆମର ଟୋଟାଲ୍ ପୁଲିଂ ହେଇଛି କେତେ ଭୋଟ୍ ନା 560,000 ତାହେଲେ 85% ଅଫ୍ ଆମେ ତାକୁ ଲେଖିବା ଅଫ୍ 560,000 ତାହେଲେ ଏତିକିଟା ଭୋଟ୍ରୁ ଆମର ଟୋଟାଲ୍ ଭୋଟ୍ରୁ ଏତିକିଟା ଭୋଟ୍ ହେଉଛି ଆମର ଭ୍ୟାଲିଡ୍ ତେଣୁକରି ଏହାକୁ ଆମେ ଲେଖିପାରିବା 85% 85 ଡିଭାଇଡେଡ଼୍ ବାଇ 100 ଇନ୍ ଟୁ 560,000
थाउजेंड या को जदि बर्तमान आम करदे 85 इंटू एतकी है या को जदि आम मल्टीपुल करदे ताल के 476,000 ताल आमर के वैलिड वोट है आमर 85% थी वैलिड वोट तेणुक टोटाल वैलिड वोट के 476,000 है आमर वैलिड वोट ये हूँ आमर वैलिड वोट्स एतकीटा आम वैलिड वोट्स है तेल आमको क्वेश्चन कौन कौच ना आमर कैंडिडेट के भोट पाई ना 75% ताल यही वैलिड भोट रु ही यही भोट रु ही आमर से कैंडिडेट 75% भल पाई भोट पाई तेणुक आमर ताकू लिखा परसेंटेज ऑफ भोट्स परसेंटेज ऑफ भोट्स पोल्ड इन फेवर ऑफ कैंडिडेट ए इज इक्वल टू 75% ताले 75% आमर कैंडिडेट ए र सपक्ष रे आमर कोन होई छी ना 75% वोट जाई छी पोलिंग होई छी तेणु करी आमर को वोट रु ना एई वोट रु एतकीटा वैलिड वोट अछि एई वैलिड वोट रु आमर एतकी परसेंट 75% आमर कोन ना कैंडिडेट ए फेवर जाई छी तेणु करी आमे तटा को लिखिबा जे दी नंबर ऑफ वैलिड वोट्स पोल्ड इन फेवर ऑफ कैंडिडेट्स ए तेणुक यटाकू आम लिखा दि नंबर्स ऑफ वैलिड वोट्स पोल्ड इन फेवर ऑफ कैंडिडेट ए इजिक्वल टू के आमर 75% ना केतरु ना 476,000 रु ताल आम यू लिखिपर 75% ऑफ के 476,000 ताल या जब आम कर 75% को आम लिखिपर आमर फर्मूला अनुसार 75 डिवाइडेड बाय 100 इंटू 476,000 जदि या आम कले ताल 75 इंटू 4760 जदि या आम ग्रहण करदे ताल के 357,000 ताल आमर कैंडिडेट केतटा भोट पाई ना 357,000 ताल दि नंबर ऑफ वैलिड वोट्स पोल इन फेवर ऑफ कैंडिडेट ना के 357,000 भोट्स ये तुम आंसर बुझीला।